ଅନୁଗୁଳ ମାର୍କେଟରେ ମଣ୍ଟି ଆଉ ମୁଁ ବୁଲୁ ବୁଲୁ ଗୋଟେ ଏମିତିଆ ଫାଷ୍ଟ ଫୁଡ ଦୋକାନରେ ପହଞ୍ଚି ଗଲୁ ଯୋଉଠି ଲାଗିଥିଲା ପ୍ରବଳ ଭିଡ଼। ସେଇ ଭିଡ଼ ଭିତରେ ପଶିକିନି ମୁଁ ଅର୍ଡର କରିଦେଇଥିଲି 2ଟା ଅଣ୍ଡା ରୋଲ। ଆପଣ କହିଲେ ବିଶ୍ୱାସ କରିବେନି ସାଙ୍ଗମାନେ, ଡବଲ ଏଗ ଚିକେନ ରୋଲଟା ମାତ୍ର 50 ଟଙ୍କାରେ ତାଙ୍କ ଦୋକାନରେ ମିଳୁଛି, ଯୋଉଟାକୁ ଆପଣ ମାନେ ଅନୁଗୁଳ ଟାଉନ ସାରା ଖୋଜିଲେ ବି କୋଉଠି ପାଇବେ ନାହିଁ। ତାଙ୍କ ଦୋକାନରେ ପରଟାର 2 ପଟ ଯାକ ସାଇଡରେ ଅଣ୍ଡା ଦଉଛନ୍ତି। ରୋଲ ଉପରେ ଭଲ କିନି ପିଆଜ ମସଲା ପକେଇ ସାରିଲା ପରେ ତା ଉପରେ ହାଲକା ଟିକେ କଞ୍ଚା ପିଆଜ ପକଉଛନ୍ତି। ରୋଲ ଉପରେ ଟମାଟୋ କେଚପ ପଡି ସାରିଲା ପରେ ତାଙ୍କର ଗୋଟେ ସ୍ପେଶାଲ ମସଲା ମଧ୍ୟ ପକଉଛନ୍ତି। ଆଉ ଚିକେନ କଥା କଣ କହିବି ସାଙ୍ଗମାନେ, ପୁରା ସଫିସିଏଣ୍ଟ ଚିକେନ ଦଉଛନ୍ତି। ଏତିକି ଜିନିଷ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମୋଡ଼ିକିନି ପେପରରେ ରୋଲ କରିକି ଦଉଛନ୍ତି ଖାଇବା ପାଇଁ। ଆମର 2ଟା ଯାକ ଅଣ୍ଡା ରୋଲ ମାତ୍ର 7 ମିନିଟରେ ରେଡି ହେଇଗଲା। ତାଙ୍କ ଦୋକାନକୁ ଆସିଥିବା ଆଉ ଜଣେ କଷ୍ଟମର କହିଲେ ଯେ ଭାଇ ରୋଲଟା ପୁରା ବଢିଆ ଲାଗୁଛି। ଆଉ ସତରେ ସାଙ୍ଗମାନେ ମୁଁ ନିଜେ ବି ଯେତେବେଳେ ଟେଷ୍ଟ କଲି ରୋଲଟାକୁ ମତେ ବହୁତ ଟେଷ୍ଟି ଲାଗିଲା। ଆଉ ଏଇ ଭାଇ ଜଣକ ହଉଛନ୍ତି କଳିଙ୍ଗ ଫାଷ୍ଟ ଫୁଡର ଓନର। ଅନୁଗୁଳ ମାର୍କେଟରେ ଥିବା ଯମୁନା ବାଜାଜ ଫ୍ରଣ୍ଟରେ ହଉଛି ତାଙ୍କ ଦୋକାନ। ଆପଣଙ୍କ ଆଡେ ଅଣ୍ଡା ରୋଲ କେତେ ଟଙ୍କାରେ ମିଳୁଛି କମେଣ୍ଟ କରିବେ। ଭିଡିଓ ଭଲ ଲାଗିଥିଲେ ସେୟାର କରିବେ। ଜୟ ଜଗନ୍ନାଥ।